କିଓ ସାଆନ୍ତେ, ରାତି ଆସିକି 11:30 ହେଲାଣି ପରା। ଦେଉଳକୁ ଯିବନି କି? ସେଠି ପରା ମା ଅପେକ୍ଷା କରିଛନ୍ତି। ବଡ଼ ସାଆନ୍ତେ ମନ୍ଦିର ଭିତରକୁ ପଳେଇଲେଣି। ତମେ ଏଠି କ'ଣ କରୁଛ କହିଲ? ଆଚ୍ଛା ଆଚ୍ଛା, ବୁଝିଲି। ଡର ଲାଗୁଛି ଯିବାକୁ, ନାଇଁ? ଡର ତ ଲାଗିବ। ତମେ ଏଇଟା କ'ଣ ଠିକ୍ କଲ? 10-12 ଦିନ ହେଲାଣି ମାଆଙ୍କୁ ଛାଡ଼ିକି ତମେ ବାହାରେ ରହିଛ, ପିଠା ପଣା ଭୋଗ ସବୁ ଖାଉଛ। ମାଆଙ୍କ କଥା ଟିକେ ପଚାରିଛ? ମା କେମିତି ଅଛନ୍ତି, କ'ଣ କରିଛନ୍ତି? ଏଇଟା ତ ସେ ରାଗିବେ ନା ଯେମିତି ହଉ। ଆଚ୍ଛା, ତମେ ତାଙ୍କୁ ମନେଇବା ପାଇଁ କ'ଣ କରିଛ କହିଲ? ତମେ ତାଙ୍କୁ କ'ଣ ଦେଇପାରିବ? ସେ ପୁରା ସାରା ରତ୍ନ ଭଣ୍ଡାରର ମାଲିକାଣୀ। ଆଚ୍ଛା କାଳିଆ ସାଆନ୍ତ, ଗୋଟେ କଥା ଜାଣିଛ? ଆମ ଝିଅ ପିଲା ଜାତିଙ୍କୁ ନା ଏ ଧନ ରତ୍ନ ଏସବୁ କିଛି ଦରକାର ନାହିଁ। ତମେ ନା ଖାଲି ଭଲ ପାଇବାରେ ଯାଇକି ମାଆଙ୍କୁ ଟିକେ ରସଗୋଲା ଖୁଏଇ ଦଉନ। ମା ଦେଖିବନି କେମିତି ରାଗ ଶାନ୍ତ କରିକି ସବୁ କିଛି ଭୁଲିଯିବେ। ଧନ୍ୟ ମଣିମା, ଧନ୍ୟ ତୁମର ଲୀଳା। ଏସବୁ ଲୀଳା ଯେତେବେଳେ ଆମେ ଜାଣୁଛୁ, ସେତେବେଳେ ଏତେ ଆନନ୍ଦ ଲାଗୁଛି, ଆଖିରୁ ଅଶ୍ରୁ ଝରି ଯାଉଛି। ମଣିମା, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।